ଆଜି ସନ୍ଧ୍ୟାରେ ଆପଣଙ୍କ ପାଇଁ କିଛି ବଡ଼ ଖବର ଯାହାକି ଆପଣମାନେ ସମସ୍ତେ ଗୋଟି ଗୋଟି କରି ଦେଖନ୍ତୁ, ବହୁତ ସାରା କାମରେ ମଧ୍ୟ ଆପଣଙ୍କର ଆସିପାରେ। ତେବେ ପ୍ରଥମ ଖବରଟି ହେଉଛି, ଫେବୃଆରୀ 22 ତାରିଖରେ ହେବ ମେଟ୍ରିକ୍ ପରୀକ୍ଷା। ଏ ସଂକ୍ରାନ୍ତରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପରୀକ୍ଷା କମିଟି ବୈଠକରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ମେଟ୍ରିକ୍ ପରୀକ୍ଷା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମେଟ୍ରିକ୍ ପରୀକ୍ଷା ସହିତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଏକକାଳୀନ କରାଯିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ ନୂତନ ଢାଞ୍ଚାରେ ମେଟ୍ରିକ୍ ପରୀକ୍ଷା କରାଯାଉଥିବାରୁ ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରାଯିବାକୁ ବୋର୍ଡ ପକ୍ଷରୁ ଯଥାସମ୍ଭବ ସତର୍କତା ପାଇଁ ନକ୍ସା ତିଆରି ଚାଲିଛି। କପି ରୋକିବାକୁ ଓ ଶୃଙ୍ଖଳିତ ଭାବେ ପରୀକ୍ଷା କରିବାକୁ ପରୀକ୍ଷା କେନ୍ଦ୍ରରେ CCTV ଲଗାଯିବ। ତେବେ ଦ୍ୱିତୀୟ ଖବରଟି ହେଉଛି, ସରକାର ଦେବେ ବଡ଼ଦିନ ଭେଟି। ଚାକିରିଆ ଓ ପେନ୍ସନ୍ ଭୋଗୀଙ୍କୁ ମିଳିବ 5% ମହଙ୍ଗା ଭତ୍ତା। ଚାକିରିଆ ଓ ପେନ୍ସନ୍ ଭୋଗୀଙ୍କ ପାଇଁ ଖୁବ୍ ଶୀଘ୍ର ସରକାର ଏକ ଭେଟି ଦେବାକୁ ଯାଉଛନ୍ତି। ଆସନ୍ତା ବଡ଼ଦିନ ପୂର୍ବରୁ 5% ମହଙ୍ଗା ଭତ୍ତା ଦେଇ ରାଜ୍ୟର ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଚାକିରିଆ ଓ ପେନ୍ସନ୍ ଭୋଗୀଙ୍କୁ ଖୁସି କରିବାକୁ ଯାଉଛନ୍ତି। ଏନେଇ ଅର୍ଥ ବିଭାଗ ପକ୍ଷରୁ ଏକ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛି, ଯେଉଁଥିରେ 5 ଲକ୍ଷ ଚାକିରିଆ ଓ 2.5 ଲକ୍ଷରୁ ଉର୍ଦ୍ଧ୍ୱ ପେନ୍ସନ୍ ଭୋଗୀ ଉପକୃତ ହେବ ବୋଲି ଜଣାପଡ଼ିଛି। ତେବେ ଥାର୍ଡ ଖବରଟି ହେଉଛି, RTO ଅଫିସରେ ଆଉ ଲାଇନ୍ ଲଗାଇ ଫି ଦେବାକୁ ପଡ଼ିବନି କି ଫି ଜମା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବନି। କାରଣ ଆଜିଠାରୁ ଆପଣ ଗୋଟିଏ କ୍ଲିକ୍ରେ RTO ଅଫିସର ସବୁ ଫି ଦେଇପାରିବେ। ଅନଲାଇନ୍ରେ ଫି ଜମା କରିବା ପରେ ମଧ୍ୟ କିଛି ଦେୟ ଏପରି ଥାଏ, ତାକୁ ଜମା କରିବାକୁ ପଡ଼ୁଥିଲା କାଉଣ୍ଟରରେ। ଲର୍ଣ୍ଣିଂ ଲାଇସେନ୍ସ ପାଇଁ 220 ଟଙ୍କା ଦେବା ପରେ ଅଫିସ ଯାଇ 22 ଟଙ୍କା ଦେବାକୁ କୁହାଯାଉଥିଲା। ସେହିପରି ଡ୍ରାଇଭିଂ ଲାଇସେନ୍ସ ପାଇଁ 689 ଟଙ୍କା ଦେବା ପରେ GST ବାବଦରେ 94 ଟଙ୍କା କାଉଣ୍ଟରରେ ଡିପୋଜିଟ୍ କରିବାକୁ ପଡ଼ୁଥିଲା। ଫଳରେ ପ୍ରବଳ ଭିଡ଼ ଲାଗି ରହୁଥିଲା RTO ଅଫିସ ଆଗରେ। କିନ୍ତୁ ଆଜିଠାରୁ ଏହିସବୁ ସମସ୍ୟା ଦୂର ହୋଇଗଲା, ଏଣିକି ଆପଣ ଅନଲାଇନ୍ରେ ସେସବୁ ପଇସା ପୈଠ କରିପାରିବେ। ଆଉ ଲାଷ୍ଟ ଖବରଟି ହେଉଛି, ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ମୋ ସରକାରରେ ସାମିଲ ହୋଇଛି। ଫଳରେ ସରକାର ଏହି ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ହିତାଧିକାରୀଙ୍କ ସହ ସିଧାସଳଖ କଥା ହେବେ। ମଙ୍ଗଳବାର ଲୋକସେବା ଭବନରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ଅଧୀନରେ ମା ଏବଂ ଶିଶୁଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କଲ୍ୟାଣ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଇଛି। ଏହିସବୁ କାର୍ଯ୍ୟକ୍ରମ ସୁଫଳ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ କର୍ମଚାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ତା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକେଇବି ଆପଣ ଦେଖିପାରିବେ ସର୍ବପ୍ରଥମେ।